ଆଜ୍ଞା, ପୁଣି ଥରେ ୱେଲକମ୍ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଆର୍ଟିକ୍ସ ଟିପ୍ସ ଇନ୍ ୱାନ୍, ଯେଉଁ ଚ୍ୟାନେଲ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆପଣ ଭଲ ଭାବରେ ଜାଣିଥିବେ କି ଭିଡ଼ିଓର ଟାଇଟେଲ ଆଉ ଥମ୍ବନେଲ୍ ପଡ଼ିକି ଭିଡ଼ିଓଟି ହେଉଛି ଫଟୋ ଏଡିଟିଂ ବିଷୟରେ। ଆଉ ଫଟୋ ଏଡିଟିଂ ବିଷୟରେ ଯଦି କୁହାଯାଏ, ତ ଆଜି ଆପଣ ଶିଖିବେ ଜାଣିବେ କି ମୋବାଇଲରେ ଫଟୋ ଏଡିଟିଂ ଛଡ଼ା କମ୍ପ୍ୟୁଟର ଲ୍ୟାପଟପ୍ ଏଡିଟିଂ ହେଉଥିବା ଫଟୋ ଯେଉଁ ଫଟୋସପ୍ରେ ଏଡିଟିଂ ହେଇଥାଏ, ଆଜି ସେଇଥିରେ ଆମେ ଫଟୋକୁ ଏଡିଟ୍ କରିବା। ତା ବି ଫଟୋ ଆପଣ ଦେଖିପାରୁଥିବେ ଏମିତି, କାରଣ ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ମୁଁ ମୋ କମ୍ୟୁନିଟି ଟ୍ୟାବ୍ରେ, ଯଦି ଆମ ଚ୍ୟାନେଲ ଆପଣ ସବସ୍କ୍ରାଇବର ଆପଣ ଜାଣିଥିବେ ଭଲ ଭାବରେ, କି ମୁଁ କମ୍ୟୁନିଟି ଟ୍ୟାବ୍ରେ ଗୋଟେ ଫଟୋଟେ ଅପଲୋଡ଼ କରିଥିଲି। ଆଉ ସେଥିରେ ମୁଁ ପଚାରିଥିଲି କି ଭାଇ କ'ଣ ମୁଁ ଆର ଟ୍ୟୁଟୋରିଆଲ ଅପଲୋଡ଼ କରିବି, ଆକୁ ମୁଁ କେମିତି ମାନେ ଏଡିଟ୍ କରିଥିଲି। ତ କିଛି ଭାଇ କହିଲେ ହଁ ଭାଇ ଟ୍ୟୁଟୋରିଆଲ ଦରକାର, ଆଉ ସେମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ରେ ଆସିବ। ଯେଉଁମାନେ ଫଟୋସପ୍ ବେସିକ୍ ଶିଖୁଛନ୍ତି ସେମାନେ ବି ବହୁତ କିଛି ଶିଖିପାରିବେ, କାରଣ ଗ୍ରାଫିକ୍ ଡିଜାଇନ୍କୁ ନେଇକି ଆଉ ଯେଉଁମାନେ ଭିଫିଏକ୍ସ ମଲ୍ଟିମିଡ଼ିଆରେ କାମ କରୁଛନ୍ତି, ସେମାନେ ବି ଯଦି ଫଟୋସପ୍ର ଶିଖୁଛନ୍ତି କେଉଁଠି ଇନଷ୍ଟିଚ୍ୟୁଟ୍ରେ, ତ ସେମାନଙ୍କୁ ବି ବହୁତ ହେଲ୍ପ ହେବ କି ଗୋଟେ ମୁଭି ପୋଷ୍ଟର ଆକାରରେ ଗୋଟେ ଫଟୋକୁ କେମିତି ଏଡିଟ୍ କରିପାରିବ, ନିଜ ଫଟୋକୁ ନିଜେ ଏଡିଟ୍ କରିପାରିବ, ଇନଷ୍ଟା ଆଉ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଷ୍ଟୋରି ଦେବା ପାଇଁ ଏଇ ଇତିହାସ ଷ୍ଟାଇଲର ଫଟୋ ଏବେ ବହୁତ ଟ୍ରେଣ୍ଡ ହେଉଛି। ଆଉ ଏଇଟା ଆମେ ଶିଖିବା କେମିତି ଆମେ ଏଡିଟ୍ କରିପାରିବା ଲ୍ୟାପଟପ୍ ଆଉ କମ୍ପ୍ୟୁଟରରେ ଫଟୋସପ୍ରେ। ଆଉ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି କି ଏମିତିଆ ପୋଷ୍ଟର ଫଟୋ ଆମେ ମୋବାଇଲରେ କେମିତି କରିପାରିବା? ଯଦି ଆପଣଙ୍କର ଲ୍ୟାପଟପ୍ କି କମ୍ପ୍ୟୁଟର ନାହିଁ, ଆପଣ କୁହନ୍ତୁ କମେଣ୍ଟ ବକ୍ସରେ, ମୋବାଇଲରେ ବି ନିହାତି ଆର ଟ୍ୟୁଟୋରିଆଲ ଗୋଟେ ନେଇ ଆସିବ। ଆଉ ତା ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓକୁ ଆପଣ ଦେଖିସାରିଲା ପରେ ଆପଣ ଶିଖିଯିବେ ତ ପୋଷ୍ଟର କେମିତି ଏଡିଟ୍ ହୁଏ। ଆଉ ତା ସାଙ୍ଗେ ସାଙ୍ଗେ ଆପଣ କୋଶ୍ଚିନ୍ ଗୋଟେ ମୁଁ ଆପଣଙ୍କୁ ପଚାରୁଛି କି ଫଟୋସପ୍ର କମ୍ପ୍ଲିଟଲି ଗାଇଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରିବି ନା ନାହିଁ? ଫଟୋସପ୍ରେ କ'ଣ ବେସିକ୍ ଅଛି, ଟୁଲବାର୍ ଭଲ ମନ୍ଦ, ତା'ର ଗୋଟେ ପ୍ଲେଲିଷ୍ଟ କରି ଭିଡ଼ିଓ କରିବ ନା ନାହିଁ? ଯଦି ଆପଣ ଶିଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫଟୋସପ୍ ବିଷୟରେ, ତାହେଲେ ମୋତେ ନିହାତି ଭାବେ କମେଣ୍ଟରେ ଜଣାଇବେ। ତ ବଢ଼ିଆ ଟ୍ୟୁଟୋରିଆଲକୁ ଆଉ ଶିଖିଯିବା ବହୁତ କମ୍ ସମୟ ଭିତରେ, କି ଗୋଟେ ଫଟୋକୁ ନର୍ମାଲ ଫଟୋକୁ ଆମେ କେମିତି ମୁଭି ପୋଷ୍ଟର ଷ୍ଟାଇଲରେ ଆମେ ବନେଇ ପାରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି, ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିବେ। ତ ବଢ଼ିଆ ଭିଡ଼ିଓର ଟ୍ୟୁଟୋରିଆଲକୁ। ତ ଆଜ୍ଞା, ଫଟୋସପ୍ର ଫଟୋକୁ ଆପଣ ନେଇ ଆସିବେ ଆପଣଙ୍କ ଫୋଲ୍ଡରରୁ, ଫୋଲ୍ଡରରୁ ଆଣିକି ଡ୍ରାଗ୍ କରିକି ଏଠି ଡ୍ରପ୍ କରିଦେବେ ଫଟୋସପ୍ର ସଫ୍ଟୱେୟାର୍ରେ। ସେଠି ଡ୍ରାଗ୍ କରିସାରିଲା ପରେ ଆଉ ଗୋଟେ ଡୁପ୍ଲିକେଟ୍ କରିଦେବେ, କାରଣ ଦେଖିବା କି ଆଉ ଗୋଟେ ଆମର ଓରିଜିନାଲ ଛଡ଼ା କେମିତି ରହିଛି, ଗୋଟେ ଲେୟର୍ ଡୁପ୍ଲିକେଟ୍ କରିଦେବେ କଣ୍ଟ୍ରୋଲ ଜେ ମାରିକି। ତା ସାଙ୍ଗେ ସାଙ୍ଗେ ପେନ୍ ଟୁଲ୍ ସିଲେକ୍ସନ୍ କରିବେ, ଆପଣ ଯାହା ବି କ୍ୟାରେକ୍ଟର କାଟିବାକୁ ଚାହୁଁଛନ୍ତି ସିଲେକ୍ସନ୍ ଟୁଲ୍ ଆପଣ ଜାଣିଥିବେ, ପେନ୍ ଟୁଲ୍ କ୍ୱିକ୍ ସିଲେକ୍ସନ୍ ଯେମିତି ଆପଣଙ୍କୁ ଆସବାସ ନେଇକି ପେନ୍ ଟୁଲ୍ ବେଟର୍ ହେବ। ପେନ୍ ଟୁଲ୍ରେ ଆପଣ ସିଲେକ୍ସନ୍ କରିବେ, ଏଜେସ୍ ପୁରା ଭଲ ଭାବରେ ସିଲେକ୍ସନ୍ କରିସାରିଲା ପରେ, ଇଏ ଟିକିଏ ଟାଇମ୍ ଟେକିଂ କାମ, ଆପଣ ଜାଣିଥିବେ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଉଛି ସିଲେକ୍ସନ୍ ହୋଇସାରିଲା। ତ ଯେଉଁଠୁ ଆପଣ ସିଲେକ୍ସନ୍ ଷ୍ଟାର୍ଟ କରିଥିଲେ ସିଲେକ୍ସନ୍କୁ ଆଣିକି ସେଇଠି ଏଣ୍ଡ କରିପାରିବେ, ନହେଲେ ଏପଟୁ ଇନଭର୍ଟସ୍ରୁ ମାନେ ପଛବାଡ଼ୁ ବୁଲେଇ ପାରିବେ, ନହେଲେ ସେ ତଳୁ ନେଇପାରିବେ। ଯଦି ମୁଁ ଏଠି ସିଲେକ୍ସନ୍ କରି କଣ୍ଟ୍ରୋଲ୍ ଏଣ୍ଟର୍ ମାରୁଛି, ତ ସିଲେକ୍ସନ୍ ଏଜେସ୍ ଦେଖାଯାଉଛି ଏମିତି ବୁଲିଲା ଭଳିଆ। ତ ତା'ପରେ କଣ୍ଟ୍ରୋଲ୍ ସିଫ୍ଟ ଆଇ ମାରିବେ, ଇନଭର୍ଟସ୍ ହେବ, ଇନଭର୍ଟସ୍ ହେଇସାରିଲା ପରେ ଆପଣ ଡିଲିଟ୍ ମାରିବେ, ଆପଣଙ୍କୁ ବିଜି ହଟିଯିବ, ମାନେ ଫଟୋରେ ଥିବା ବ୍ୟାକ୍ଗ୍ରାଉଣ୍ଡ ହଟିଯିବ। ତା ସାଙ୍ଗେ ସାଙ୍ଗେ ଆପଣ ଗୋଟେ ନେବେ ପୋଷ୍ଟର୍ଟେ, ପୋଷ୍ଟର୍ ଗୁଗଲ୍ ଆପଣ ଡାଉନଲୋଡ଼୍ କରି ରଖିଥିବେ, ନହେଲେ ଆପଣ ଯଦି ମ୍ୟାଟ୍ ପେଣ୍ଟିଂ ଶିଖିଛନ୍ତି ଆପଣ ବ୍ୟାକ୍ଗ୍ରାଉଣ୍ଡ ନେଇକି ଆପଣ ଭଲ ଭାବରେ ଗୋଟେ ପୋଷ୍ଟର୍ ବ୍ୟାକ୍ଗ୍ରାଉଣ୍ଡ କ୍ରିଏଟ୍ କରିପାରିବେ। ମୁଁ ଏଠି ଗୋଟେ ସିମ୍ପୁଲ୍ ନେଇଛି ଗୋଟେ ମୁଭିର ପୋଷ୍ଟର୍ଟେ, ତ ଆପଣ ନେଇପାରିବେ। ତ ଏଇ ଯେଉଁ ଲେଖା ଗୁରା ଦେଖାହେଉଛି ଆପଣ ଆକୁ କେମିତି କାଟିବେ, ଆପଣ ଗୋଟେ ନେଇଯିବେ ସ୍ପଟ୍ ହିଲିଂ ନହେଲେ ପ୍ୟାଚ୍ ଟୁଲ୍, ଆକୁ ନେଇକି ଆପଣ ଏଇଠି ଦେଖିପାରୁଥିବେ ଏଇଠି ହେଉନି ପ୍ୟାଚ୍ ଟୁଲ୍ରେ କହୁନି, ତ ଏଇଠି ଡେଷ୍ଟିନେସନ୍ ଅଛି, ଏଇଠି ତାକୁ ଆପଣ ସୋର୍ସ କରିବେ। ସୋର୍ସ କରିସାରିଲା ପରେ ଯେଉଁଠୁ ସିଲେକ୍ସନ୍ କରିବେ, ତା'ପରେ ଯେଉଁ ସୋର୍ସ ପାଖକୁ ପଏଣ୍ଟର୍ ନେବେ ସେଇଠୁ ସୋର୍ସ ଆସିବ, ସେ ସିଲେକ୍ସନ୍ରେ ପଡ଼ିବ। ତ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ତା ସାଙ୍ଗେ ସାଙ୍ଗେ ତାକୁ ଯଦି ଚାହୁଁଛନ୍ତି ଆପଣଙ୍କର ଟିକିଏ ଗାର୍ଡ଼ ଦେଖାହେଉଛି, ଆଉ ଟିକିଏ ଫେଡ଼୍ କରିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ୍ ସିଫ୍ଟ ଏଫ୍ ମାରିବେ, ଫେଡ଼୍ ପଳାଇ ଆସିବ। ସର୍ଟକଟ୍ ଗୁଡ଼ା ଭଲସେ ମନେ ରଖନ୍ତୁ। ତ ହେଇସାରିଲା ପରେ ଆପଣ ଦେଖିପାରୁଥିବେ କେମିତି କି ଯେଉଁ ବ୍ୟାକ୍ଗ୍ରାଉଣ୍ଡ ମୁଁ ନେଇଛି, ତା ଦେହରୁ ଯେଉଁ ଲେଖା ରହିଲା, ଏ ଯେଉଁ କ୍ୟାରେକ୍ଟର ଏ ଯେଉଁ ଅଛି, ଆକୁ କାଟିକି ମୁଁ ଯେଉଁ କ୍ୟାରେକ୍ଟର ସିଲେକ୍ସନ୍ କରିଥିଲି ଏଠି ପକେଇବି। ତ ଏଠି ଆପଣ ଏଇଟା ବି ଟିକିଏ ଟାଇମ୍ ଟେକିଂ କାମ, ଫଟୋ ଗ୍ରାଫିକ୍ ଡିଜାଇନ୍ ମାନେ ଟାଇମ୍ ଟେକିଂ କାମ ଆପଣ ଭଲ ଭାବରେ ବୁଝିପାରୁଥିବେ। ତା ସାଙ୍ଗେ ସାଙ୍ଗେ ମୁଁ ଆକୁ ବି ଟିକିଏ ଫାଷ୍ଟ ଫରୱାର୍ଡ଼ କରୁଛି, ଆଉ ଆପଣ ଦେଖିପାରୁଥିବେ କି କମ୍ପ୍ଲିଟଲି ବ୍ୟାକ୍ଗ୍ରାଉଣ୍ଡ ରେଡ଼ି ହୋଇଯାଇଛି ଆମ ପୋଷ୍ଟର ପାଇଁ। ତ ମୁଁ ଏଠୁ ସିମ୍ପୁଲ୍ ଭି ସର୍ଟକଟ୍ ପ୍ରେସ୍ କରିକି ଫଟୋଟିକୁ ଡ୍ରାଗ୍ କରିକି ଆଣିକି ବ୍ୟାକ୍ଗ୍ରାଉଣ୍ଡରେ ଡ୍ରପ୍ କଲି। ତା ସାଙ୍ଗେ ସାଙ୍ଗେ ଏଇଠି ସିଫ୍ଟକୁ ପ୍ରେସ୍ କରିକି ଫଟୋର ସାଇଜ୍କୁ ଟିକିଏ ଛୋଟ କରିଦେଲି, ସେଇ ହିସାବରେ ରଖିଲି କି ଯେମିତି ପୋଷ୍ଟର୍ର ଲୁକ୍ ଆସିବ ତମ ସ୍କ୍ରିନ୍ରେ। ତା'ପରେ ଏଇଠି ଓକେ ଏଣ୍ଟର୍ ମାରିଦେବେ, ଏଣ୍ଟର୍ ମାରିସାରିଲା ପରେ ଆପଣ ସିମ୍ପୁଲ୍ ଇରେଜର୍ ନେଇଯିବେ, ନହେଲେ ଇରେଜର୍ର ହାର୍ଡ଼ନେସ୍ ଟିକିଏ କମେଇକି ଯେଉଁ ଏଜେସ୍ ଗୁଡ଼ା ରହିଛି
ତାକୁ ଆପଣ ଇରେଜ୍ କରିଦେବେ, ସିମ୍ପୁଲ ଇରେଜ୍ କରିଦେଲେ, ଇରେଜ୍ କରିସାରିଲା ପରେ ଟିକେ ଟିକେ ଫଟୋଟି ପୋଷ୍ଟର ଆକାରର ଲାଗୁଛି, ତା ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ଫଟୋକୁ ଆଲାଇନମେଣ୍ଟ ଠିକ୍ ମାନେ ସାଇଜ୍ କରିକି ଦେଖିବେ କେମିତି ଲାଗୁଛି, ନହେଲେ ଆମେ ମର୍ଜ କରିକି ଆଉଥରେ କରିବା, ତ ତାପରେ ଫଟୋରେ ବ୍ଲେଣ୍ଡିଂ ମୋଡ୍ ଯାଇକି ସାଡ଼ୋ ଫାଡ଼ୋ ଦେଖିପାରିବେ, ନହେଲେ ଫଟୋର ଡ୍ରପ୍ ସାଡ଼ୋ ଏଜେସ୍ ଗୁରା ଦେଖିପାରିବେ, ଫଟୋର ଲେୟାର ଉପରକୁ ସିଲେକ୍ଟ କରିକି ଯେଉଁ ଲେୟାର ସିଲେକ୍ସନ୍ ହେଇଛି ସେଠି ଯାଇକି ରାଇଟ୍ କ୍ଲିକ୍ କଲେ ବ୍ଲେଣ୍ଡିଂ ମୋଡ୍ ଆପଣଙ୍କୁ ମିଳିଯିବ, ସେଠି ଆପଣ ଚେଞ୍ଜ ଫେଞ୍ଜ କରିପାରିବେ। ତ ଏଇଠି ପୁଣି ଏଣ୍ଟର କରିଦେବା, ଏଣ୍ଟର କରିସାରିଲା ପରେ ଆମକୁ ପୁଣି କ'ଣ ଦରକାର କି ଆମେ କିଛି ଟେକ୍ସଟ ଦେବା, ନହେଲେ କିଛି ଫଟୋରେ କିଛି ଆଡ଼ିସନାଲ୍ ଫିଚର୍, କିଛି କଲର୍ ଗ୍ରେଡିଂ ଫେଡିଂ କରିବା, ତ ଆକୁ ବି ଆଉ ଥରେ ଡୁପ୍ଲିକେଟ୍ କରିଦେବା। ଡୁପ୍ଲିକେଟ୍ କରିସାରିଲା ପରେ ଫଟୋରେ ଟିକେ ସାଡ଼ୋ ଦେବା, ପଛର ଛାଇ ଯେମିତି ଲାଇଟ୍ ପଡ଼ୁଛି। ତ ଏଇଠି ଆମେ ଯିବା ସିମ୍ପୁଲ ଇମେଜ୍କୁ, ଇମେଜ୍କୁ ଯାଇକି ଆମେ ଏଇଠି ଆଡ଼ଜଷ୍ଟମେଣ୍ଟକୁ ପଳେଇବା, ସେଠି ଯାଇକି ଆମେ କର୍ଭ ଏକ୍ସପୋଜର୍କୁ ଟିକେ ବ୍ଲାକ୍ କରିଦେବା, ଡୁପ୍ଲିକେଟ୍ କରିକି, କାରଣ ଗୋଟେ ଫଟୋ ଥିବ ଆଉ ଗୋଟେ ଡୁପ୍ଲିକେଟ୍ ଫଟୋ କଲେ ଆଉ ଗୋଟେ ଫଟୋକୁ ଆମେ ବ୍ଲାକ୍ ପୁରା କରିଦେବା, ପୁରା କଳା ଆପଣ ଦେଖିପାରୁଥିବେ। ତ ଏଇଟା କଳା ହେଇସାରିଲା ପରେ ଏଥିରେ ଆମେ ଟିକେ ବ୍ଲର୍ ଦେଇଦେବା କି ଯେମିତି ସର୍ଫେସ୍ ବ୍ଲର୍ ଟିକେ ବଢ଼େଇଦେବା, ତା'ର ରେଡିୟସ୍ ବଢ଼େଇ ସାରିଲା ପରେ ଆକୁ ଆମେ ଅନ୍ କରିଦେବା। ଫଟୋରେ ଆପଣ ଦେଖିପାରୁଥିବେ କି ଗୋଟିଏ ଛାଇ ପରେ ପଡ଼ୁଛି, ମାନେ ଫ୍ରଣ୍ଟରୁ ଲାଇଟ୍ ପଡ଼ୁଛି, ପଛରୁ ଛାଇ ପଡ଼ୁଛି, ତ ତାକୁ ଆପଣ ସିଲେକ୍ସନ୍ କରିପାରିବେ, କଣ୍ଟ୍ରୋଲ ଟ୍ରିରେ ଟ୍ରାନ୍ସଫର୍ କରିକି ସେଠୁ ୱାର୍ପ କରିପାରିବେ, ମାନେ ଭିଡ଼ି ଭାଡ଼ି ବଡ଼ ଛୋଟ କରିପାରିବେ, ଯାହା ବି ରହିଲା ଯେକୌଣସି କ୍ୟାରେକ୍ଟରକୁ। ତାପରେ ଆମର କ'ଣ କରିବା ନା, ଯେଉଁ ଫଟୋ ଆମେ ଆଣିଥିଲେ ଯେଉଁ କ୍ୟାରେକ୍ଟରକୁ ତା'ର ଏଜେସ୍ ଗୁରା ଯଦି ବି ଟିକେ ଟିକେ ଦେଖାହେଉଛି, ସିମ୍ପୁଲ ଇରେଜର୍ରେ ଇରେଜ୍ କରିଦେବା, ମାନେ ଇରେଜର୍କୁ ସିଲେକ୍ସନ୍ କରିସାରିଲା ପରେ ବ୍ରାକେଟ୍ ଯେଉଁ ଆପଣ ଦେଖିପାରୁଥିବେ ସର୍ଟକଟ୍, ବ୍ରସ୍ର ସାଇଜ୍ ବଡ଼ ଛୋଟ କରିବା ପାଇଁ ଯେଉଁ ଯେକୌଣସି ରହିଲା, ତ ସେଠି ବି ଆପଣ କରିପାରିବେ, ବ୍ରାକେଟ୍ ଷ୍ଟାର୍ଟିଂ ବ୍ରାକେଟ୍ ଏଣ୍ଡିଂ ବ୍ରାକେଟ୍ ତାକୁ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ଆଡ଼ଜଷ୍ଟମେଣ୍ଟ ଲେୟାର୍ ଦେହରେ ଆମେ ନେବା ଗୋଟେ କଲର୍, କଲର୍ ଗ୍ରେଡିଂ ଆମେ ଦେଖିବା ଦେଖିବା କଲର୍ କେମିତି କେମିତି ଲାଗୁଛି, ସାର୍ଟର କଲର୍କୁ ଆମେ ଚେଞ୍ଜ କରିବାର ଅଛି। ତ ଏଇ ଯେଉଁଟା ଆପଣ ଦେଖିପାରୁଥିବେ ମୁଁ ଅନ୍ ଅଫ୍ କରୁଛି, ସେଇଟା ହେଉଛି କ'ଣ କି ତଳ ଯେଉଁ ଲେୟାର୍ଟି ରହିଛି କେବଳ ତଳେ ହିଁ ଆପ୍ଲାଏ ହେବ, ଯଦି ଆମେ ସେଟାକୁ ସିଲେକ୍ସନ୍ ନ କରିବା ତାହେଲେ ଟୋଟାଲ୍ କମ୍ପ୍ଲିଟ୍ ଫଟୋ ଉପରେ ହେଇଯିବ। ତ ସେଟା କରିସାରିଲା ପରେ ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଲେୟାର୍ ମାସ୍କ ଭଳିଆ ଗୋଟେ ଦେଖାହେଉଛି, ସେଠି ଯାଇକି ସିମ୍ପୁଲ୍ ଆମେ ବ୍ରସ୍ ସିଲେକ୍ସନ୍ କରିବା ବିରେ, ତା ସାଙ୍ଗେ ସାଙ୍ଗେ କଲର୍କୁ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି କଲର୍ ପାଇଁ ଏକ୍ସପ୍ରେସ୍ କରିବେ, ବ୍ଲାକ୍ କଲର୍ ଆସିବ, ତାପରେ ତାକୁ ଆପଣ ଇରେଜ୍ କଲେ କେବଳ ସାର୍ଟର କଲର୍ ରହିବ, ଫେସ୍ର କଲର୍କୁ ଆପଣ ଇରେଜ୍ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆମେ ଗୋଟେ ଟେକ୍ସଟ ଲେଖିବା, ଟେକ୍ସଟର ସାଇଜ୍ ବଢ଼େଇବା, ଆପଣଙ୍କୁ ଯଦି କେଉଁଠି ବୁଝିପାରୁନାହାନ୍ତି କମେଣ୍ଟ ବକ୍ସରେ ପଚାରନ୍ତୁ, ନିହାତି ଆନ୍ସର୍ ଆପଣଙ୍କୁ ମିଳିବ। ମୁଁ ଏଇଠି ଲେଖୁଛି ଗୋଟେ ସିମ୍ପୁଲ ଗୋଟେ ଟେକ୍ସଟ, ତା'ର ସାଇଜ୍ ବଢ଼େଇବା ପାଇଁ ଆପଣ ଦେଖିପାରୁଥିବେ, ଯାହା ଯାହା ଏକ୍ସଟେନସନ୍ ମୁଁ ୟୁଜ୍ କରୁଛି ଆପଣ ବଢ଼େଇବା ପରେ ଦେଖିପାରୁଥିବେ କେମିତି କ'ଣ ହେଉଛି। ଆଉ ଯଦି ଟିକିଏ ଭଲସେ ବୁଝିବାକୁ ଚାହୁଁଛନ୍ତି ଭିଡ଼ିଓକୁ ପଜ୍ କରନ୍ତୁ, ସ୍କ୍ରିନ୍ସଟ୍ ନିଅନ୍ତୁ, ଆପଣ ଭଲ ଭାବରେ ବୁଝିପାରିବେ। ତ କଲର୍ ଚେଞ୍ଜ କରିବା, କଲର୍ ଚେଞ୍ଜ ହେଲା, ତା ସାଙ୍ଗେ ସାଙ୍ଗେ ଆମେ ଓକେ କରିବା, ତାପରେ ଟେକ୍ସଟ ଉପରେ ରାଇଟ୍ କ୍ଲିକ୍ ଦୁଇଥର କଲେ ବ୍ଲେଣ୍ଡିଂ ମୋଡ଼ ଆସିବ, ସେଠି ସାଡ଼ୋ ଡ୍ରପ୍ ସାଡ଼ୋ ସିଲେକ୍ସନ୍ କରିବେ, ମାନେ ଲେଖାର ବି ଛାଇ ଟିକେ ଆଣିବା, ତ ତାକୁ ଆଣିସାରିଲା ପରେ ଏଇଠି ଟିକେ ଆପଣ ବହୁତ କିଛି ଚେଞ୍ଜ ଚେଞ୍ଜ କରିପାରିବେ, ଯେଉଁଠି ଆପଣ ବୁଝିପାରୁଥିବେ ମୋବାଇଲ ଯଦି ଏଡ଼ିଟିଂ କରୁଥିବେ ଆପଣ ଜାଣିଥିବେ କି ସାଡ଼ୋ ତା ସାଙ୍ଗେ ସାଙ୍ଗେ ବହୁତ କିଛି ଜିନିଷ ଆଧାରରେ ଅଛି ବ୍ଲେଣ୍ଡିଂ ମୋଡ଼ରେ ଆପଣ ଦେଖିପାରୁଥିବେ, ତ କଲର୍ ବି ଦେଇପାରିବେ, ବହୁତ କିଛି ଜିନିଷ ଅଛି ଫଟୋସପ୍ରେ, ଯେତେ ବହୁତ କହିବି ସେତେ କମ୍, କାରଣ କ୍ରିଏଟିଭ କଥା, ଯାହା ଆପଣ ଦିମାଗ ଲଗାଇବେ ସେମିତି ଆପଣ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ ଇନର୍ ସାଡ଼ୋ ପ୍ୟାଟର୍ନ ବହୁତ କିଛି ଜିନିଷ ଅଛି, ତ ଏଇଠି ମୁଁ କିଛି ଚେଞ୍ଜ କରୁଛି, ଆପଣ ଦେଖିପାରୁଥିବେ ଟେକ୍ସଟ 3D ଟେକ୍ସଟ ପରି ଟିକେ ଟିକେ ଦେଖାଯାଉଛି, ତା ସାଙ୍ଗେ ସାଙ୍ଗେ ଅଲଗା ପ୍ରକାର ବି ଦେଖାଯାଉଛି। ଏବଂ ଆମେ କ'ଣ କରିବା କି ଆମେ ଯେଉଁ ଫଟୋ ଦେହରେ ଆଉ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଏକ୍ସଟେନସନ୍ ଫଟୋ ଲଗାଇବାକୁ, ତ PNG ମୁଁ ଡାଉନଲୋଡ଼୍ କରି ରଖିଛି ଗୋଟିଏ ରସିଟେ ଧରିଲା ପରେ, ତ ତାକୁ ପୁଣି ଡ୍ରାଗ୍ ଡ୍ରପ୍ କରିବାକୁ ଏଇଠି ଫଟୋ ଉପରେ କରିସାରିଲା ପରେ ପୁଣି ଏଣ୍ଟର କରିସାରିଲା ପରେ ଆମେ ପୁଣି ଇରେଜର୍କୁ ନେଇକି ଯେଉଁ ହାତର ପୋର୍ସନ୍ ଅଛି ସେଠିକି ଆମେ ଲିଭେଇଦେବା ସିମ୍ପୁଲ, ଯଦି ନ ଲିଭୁଛି ଲିଭେଇବା ଅପସନ୍ ଆସୁନି ଆକୁ ରାଷ୍ଟରାଇଜ୍ କରିଦିଅନ୍ତୁ, କାରଣ ଫଟୋସପ୍ଟି ରାଷ୍ଟର ବେସ୍ ସଫ୍ଟୱେର୍, ତ ନିହାତି ଭାବେ ରାଷ୍ଟରାଇଜ୍ କରିବେ, ଇରେଜ୍କୁ ଯିବେ, ଇରେଜ୍କୁ ଯାଇକି ଇରେଜ୍ କରିଦେବେ ଯେଉଁ ପୋର୍ସନ୍ ଆପଣଙ୍କୁ କ୍ୟାରେକ୍ଟର ଭିତରେ ଦେବାର ଅଛି ଧରିଲା ଭଳିଆ ଯେମିତି ଦେଖାଯିବ, ତ ଆପଣ କରିପାରିବେ, ଆପଣ ଅଲଗା କିଛି ବି ନେଇପାରିବେ, କାରଣ ଟୁଲ୍ ଗୁରା ଆପଣ ଜାଣିଥିଲେ ଆପଣଙ୍କୁ ବହୁତ ଦରକାର ଆସିବ, ଆଉ ୟୁଜେସ୍ ଆପଣଙ୍କ ଦିମାଗ ଲଗେଇ ଆପଣ କରିପାରିବେ ଆପଣ କେମିତି କେମିତି କରିବାକୁ ଚାହୁଁଛନ୍ତି। ତ ଇଏ ହେଉଛି ଆଉ ଗୋଟେ ରୋପ୍, ଆଉ ଆ ରୋପ୍ ବିଜି ହଟେଇବାର ବହୁତ
ୟୁଜ୍ଫୁଲ୍ ଉପାୟ ଅଛି। ଆପଣ ୱାଣ୍ଡ ସିଲେକ୍ସନ୍, କ୍ୱିକ୍ ସିଲେକ୍ସନ୍ ଯେଉଁଗୁଡ଼ା ରହୁଛି ସିମ୍ପଲ୍ ସିଲେକ୍ସନ୍ କରିବେ, କଣ୍ଟ୍ରୋଲ୍ ସିଫ୍ଟ ଆଇ ଇନଭର୍ସ ସିଲେକ୍ସନ୍ କରିକି ଡିଲିଟ୍ ମାରିଦେବେ, ବ୍ୟାକ୍ଗ୍ରାଉଣ୍ଡ ଡିଲିଟ୍ ହୋଇଯିବ। ଡିଲିଟ୍ ହୋଇସାରିଲା ପରେ ଆପଣ ତାକୁ କଣ୍ଟ୍ରୋଲ୍ ଟିରେ ଟ୍ରାନ୍ସଫର୍ କରିବେ। ଟ୍ରାନ୍ସଫର୍ କରିସାରିଲା ପରେ ଆସିବ ରୋପ୍, ତାକୁ ସେଇ ରୋପ୍ ଦୁଇ ଚାରିଟା ଆମକୁ ଦରକାର। କଣ୍ଟ୍ରୋଲ୍ ଜେରେ ତିନିଟା ଖଣ୍ଡେ କରିଦେବା ଲେୟାର୍ କପି, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ତ ଏଇ ଲେୟାର୍ଟି ଆମକୁ ଦରକାର ନାହିଁ, ତାକୁ ଡିଲିଟ୍ କରିଦେବା। ଯେତିକି ଆପଣଙ୍କୁ ଦରକାର ସେତିକି କରିବେ, ତା ସାଙ୍ଗେ ସାଙ୍ଗେ ଆମେ ଆଡ଼ଜଷ୍ଟ କରିବା କି ଲେଖାକୁ ଓଳେଇଲା ଭଳିଆ ଦେଖାହେବ, ଲେଖା ଫ୍ଲୋଟିଂ ହେଲା ଭଳିଆ ଦେଖାହେବ, ସେମିତି ଯେମିତି ଦେଖାହେବ ସେମିତି ଆମେ କରିବା। ତ ତିନିଟା ଆମେ କରିବା, ଗୋଟାକୁ ମୁଭ୍ କଲି। ମୁଭ୍ କରିବା ହେଲେ କେବଳ ସିମ୍ପୁଲ୍ ଭି ପ୍ରେସ୍ କରିବାକୁ ପଡ଼ିବ କିବୋର୍ଡ଼ରେ, ଆପଣ ଦେଖିପାରୁଥିବେ। ତ ଗୋଟିଏ ଗୋଟିଏ ଆମକୁ ଯଦି ଇରେଜ୍ ଆମେ ଗୋଟେ ଗୋଟେ ଲେୟାର୍ ଦେହରୁ ଗୋଟେ ଗୋଟେ ଇରେଜ୍ କରିବା ବହୁତ ସମୟ ଲାଗିବ। ତ ଲେୟାର୍କୁ ଆମେ ମର୍ଜ ବି କରିପାରିବା, ମର୍ଜ ମାନେ ମିଶାଇ ପାରିବା। ତ ସିଫ୍ଟ ପ୍ରେସ୍ କରିକି ଲାଷ୍ଟ ଲେୟାର୍କୁ ସିଲେକ୍ଟ କରିଦେବା, ଯେତିକି ଲେୟାର୍ ଆମକୁ ଦରକାର, ତା'ପରେ ମର୍ଜ ଲେୟାର୍ କରିଦେଲେ ସେ ଗୋଟେ ଲେୟାର୍ ଦେହରେ ସବୁ ହୋଇଯିବ। ତା'ପରେ ଆମେ ସିମ୍ପୁଲ୍ ଯାଇକି ଇରେଜ୍ ମାରିପାରିବା, ଇରେଜ୍ ହୋଇଯିବ ଆରାମସେ ଲିଭି ପାରିବ। ତ ଆପଣ ବୁଝିପାରୁଥିବେ, କାରଣ ଗୋଟେ ଲେୟାର୍ ଛଡ଼ା ଆଉ ଗୋଟେ ଲେୟାର୍କୁ ପୁଣି ସିଫ୍ଟ ହେଲା ବେଳକୁ ବହୁତ ଟାଇମ୍ ଲାଗିବ, ତେଣୁ ଆପଣ ମର୍ଜ କରିକି ଲେୟାର୍କୁ ବି ୟୁଜ୍ କରିପାରିବେ। ତେଣୁ ମୁଁ କରୁଛି, ଆପଣ ଦେଖିପାରୁଥିବେ। ତା ସାଙ୍ଗେ ସାଙ୍ଗେ ଏଇଠି ଆମେ ଫଟୋରେ କିଛି କଲର୍ ଗ୍ରେଡିଂ କରିବା, କଲର୍ ଟିକେ ମିଶାଇବା। ତା ସାଙ୍ଗେ ସାଙ୍ଗେ ଫଟୋକୁ ଯେତିକି ଆମେ ଏଡ଼ିଟ୍ କଲେ ଲେୟାର୍ ଧୀରେ, ତାକୁ ଆମେ ଟୋଟାଲି ମର୍ଜ କରିକି ପୁଣି ଟ୍ରାନ୍ସଫର୍ କରିକି ଟିକେ ମଝିକି ଆଣିବା, ଯେମିତିକି ପୋଷ୍ଟର୍ ଆକାରରେ ଦିଶିବ। ତ ଏଇଠି ଟିକେ କଲର୍ ଗ୍ରେଡିଂ ଆମେ କଲେ ଆପଣ ଦେଖିପାରୁଥିବେ ଟୋଟାଲି ଫଟୋ ଦେହରେ ଆପ୍ଲାଏ ହୋଇଯାଉଛି। ତ ଆମେ ଚାହିଁଲେ କେବଳ ତଳ ଲେୟାର୍ରେ, କେବଳ ଯଦି କ୍ୟାରେକ୍ଟର୍ ଲେୟାର୍ଟି ଅଛି କେବଳ ଫଟୋ ଦେହରେ ଆପ୍ଲାଏ ହେବ, ଯଦି ନ କର କେବଳ ସବୁ ଫଟୋ ଦେହରେ ହୋଇଯିବ। ତ ଯେଉଁ ଧଳା ଲେୟାର୍ ମାସ୍କ ଭଳିଆ ଅଛି ସେଠି ଆମେ ବ୍ରଶ୍ ସିଲେକ୍ସନ୍ କରିକି ଆମେ ସିମ୍ପୁଲ୍ ଲିଭେଇ ପାରିବା। ଯେତେବେଳେ ଦେଖିବା ମିକ୍ସଚର୍ ଆପଣଙ୍କ କଲର୍ ବ୍ରଶ୍ର କଲର୍ ବ୍ଲାକ୍ ହେଇଥିବା ଦରକାର, ତ ଆପଣ ବୁଝିପାରିଲେ। ତା ସାଙ୍ଗେ ସାଙ୍ଗେ ଆମକୁ କ'ଣ କରିବାକୁ ପଡ଼ିବ କି ସିଫ୍ଟ ପ୍ରେସ୍ କରିବା। ସିଫ୍ଟ ପ୍ରେସ୍ କରିସାରିଲା ପରେ ଲାଷ୍ଟ ଲେୟାର୍ ଯେତିକି ଆମେ ଏଡ଼ିଟ୍ ଫେଡ଼ିଟ୍ କଲେ ତାକୁ ଆମେ ମର୍ଜ କରିଦେବା, ନହେଲେ ଆମେ ଆଉ ଟିକେ କଲର୍ ବି ଗ୍ରେଡିଂ କରିବା, ନହେଲେ ଗ୍ରେଡିଏଣ୍ଟ ଟିକେ ପକାଇଦେବା। ଆପଣ ଦେଖିପାରୁଥିବେ ତ ଗ୍ରେଡିଏଣ୍ଟ ପକାଇ ସାରିଲା ପରେ ଏଇଟା ଆପଣ ଦେଖିପାରୁଥିବେ ଆଙ୍ଗଲ୍ ଯେପଟକୁ ନେବେ ସେପଟେ ଏମିତି ପଡ଼ିବ ଗ୍ରେଡିଏଣ୍ଟ। ତା'ପରେ ବ୍ରଶ୍ ନେଇକି ଆମେ ବ୍ରଶ୍ ସିଲେକ୍ସନ୍ କରିବାକୁ ପଡ଼ିବ। ଯଦି ବି ଆମେ ଆଡ଼ଜଷ୍ଟମେଣ୍ଟ ଲେୟାର୍ ନେଲେ ତ ତା ସାଇଡ଼୍ରେ ଗୋଟେ ହ୍ୱାଇଟ୍ର ଗୋଟେ ଲେୟାର୍ ପଳେଇ ଆସିବ, ସେଇଟା କ'ଣ କି ଯେଉଁ ଆଡ଼ଜଷ୍ଟମେଣ୍ଟ କରିବାର ଅଛି ତା'ର ବ୍ରଶ୍ ନେଇକି ଆମେ ପେଣ୍ଟ କରାଇପାରିବା, ତା ସାଙ୍ଗେ ସାଙ୍ଗେ ଇରେଜ୍ ବି କରିପାରିବା। ବ୍ରଶ୍ ସିଲେକ୍ସନ୍ କରି କେବଳ ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ କାମ ଦେବ, ତ ଆମେ ବୁଝିପାରୁଥିବେ। ଉପରେ କାମ ଦେଉଥିଲା, ତାକୁ ଆମେ ସିଧା ତଳକୁ ନେଇ ଆସିଲେ ଆଡ଼ଜଷ୍ଟମେଣ୍ଟ ଲେୟାର୍ର ଯାହା ବି ଆମେ ଗ୍ରେଡିଏଣ୍ଟଟି ଦେଲେ, ତ ଏଇନା ଟିକିଏ ଭଲ ଆଟ୍ରାକ୍ଟିଭ୍ ଲାଗୁଛି ପୋଷ୍ଟର୍ଟି। ତାକୁ ଆମେ କ'ଣ କରିବା, ଆଉ ଥରେ ଦେଖିବା କେଉଁ କେଉଁ ପୋଜିସନ୍ରେ ଆସିବା ଦରକାର, କେଉଁ କେଉଁ ପୋଜିସନ୍ରେ ଲାଇଟ୍ ପଡ଼ୁଛି, ଯେମିତି ଭଲ ଲାଗିବ ଆପଣଙ୍କ ହିସାବରେ ଆପଣ ଆପଣଙ୍କ ଫଟୋକୁ ନେବେ। ଏମିତିଆ ଫଟୋ, ଷ୍ଟାଣ୍ଡିଂ ଫଟୋ, ଛିଡ଼ା ଫଟୋ ଯେମିତି ଆପଣ ନେଇପାରିବେ, ତାକୁ ନେଇକି ଆମେ ମର୍ଜ କରିଦେବା। ମର୍ଜ କରିସାରିଲା ପରେ ଆମେ ସିମ୍ପୁଲ୍ ଟ୍ରାନ୍ସଫର୍ ବି କରିପାରିବା କଣ୍ଟ୍ରୋଲ୍ ଟିରେ। ତା'ପରେ ୱାର୍ପ ଟିକେ କରିଦେବା, ମଝିକି ନେଇ ଆସିବା ଲେଖାକୁ, ଆଉ ଲେଖାକୁ ଆଉ ଟିକେ ଫ୍ଲୋଟିଂ ଭଳିଆ ଯେମିତି ଦେଖାହେବ। ତା'ପରେ ଆମେ କରିଦେବା ଏଣ୍ଟର୍। ତା'ପରେ ଆପଣ ଦେଖିପାରୁଥିବେ କି ଗୋଟିଏ ସିମ୍ପୁଲ୍ ଫଟୋକୁ ଆମେ ଗୋଟେ ପୋଷ୍ଟର୍ ଭଳିଆ କରିଦେଲେ, ତା ବି କିଛି ସମୟ ଭିତରେ, କିଛି ସମୟ ନୁହେଁ, ଅଧଘଣ୍ଟେ ଲାଗିବ ନିଶ୍ଚିନ୍ତ ଭାବରେ। ଭିଡ଼ିଓଟି ଆପଣଙ୍କୁ 10-12 ମିନିଟ୍, 15 ମିନିଟ୍ରେ ଆପଣ ଦେଖିଦେଉଛନ୍ତି, ସେଭ୍ କରିଦେବେ JPG ଫର୍ମାଟ୍ରେ, ଫଟୋରେ ସେଭ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ। ତ ଏଇଠି ମୁଁ ଓପନ୍ କରିକି ବି ଫଟୋ ଦେଖାଇଦେଉଛି କେମିତି ଆପଣଙ୍କୁ ଦେଖାହେଉଛି, ତ ଦେଖିପାରୁଥିବେ ଆପଣ ଠିକ୍ ଠାକ୍। ଯଦି ଆଉ ଗୋଟେ ଫଟୋ ଯେଉଁଟା ମୁଁ କମ୍ୟୁନିଟିରେ ସେୟାର କରିଥିଲି ଏଇଟା ଦେଖିପାରୁଥିବେ କି ଏଥିରେ ମୁଁ ବ୍ଲର୍ ବ୍ୟାକ୍ଗ୍ରାଉଣ୍ଡରେ ଆପ୍ଲାଏ କରିଛି। ଆପଣ ଚାହିଁଲେ ବ୍ଲର୍ ବି ଆପ୍ଲାଏ କରିପାରିବେ, କାରଣ ଏଇ ଯେଉଁ ଫଟୋଟାରେ ବ୍ୟାକ୍ଗ୍ରାଉଣ୍ଡ ଧୀରେ ଗଛ ପଛ ଅଛି ଭଲ ଲାଗୁଛି, ତେଣୁ ବ୍ଲର୍ ମୁଁ ଆପ୍ଲାଏ କରିନି, ଆପଣଙ୍କ ହିସାବରେ କରିପାରିବେ। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ଫଟୋ ସବୁ ଯେଉଁମାନେ ଶିଖୁଛନ୍ତି ତାଙ୍କ ସହିତ ସେୟାର କରିବେ, ଆଉ କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ।
ତ ଆଜ୍ଞା, ଆଶା କରେ ଆପଣ ଠିକ୍ ଠାକ୍ ବୁଝିପାରୁଥିବେ। ତ ଭାଇ, ଆପଣ ମନରେ କିଛି ବି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବା। ଫଟୋ ଏଡିଟିଂ କରିକି ଯଦି ବା କରୁଛନ୍ତି ମୋତେ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରନ୍ତୁ, ଦେଖିବା ଆପଣଙ୍କ ଫଟୋ କେମିତି ଲାଗୁଛି। ଆଉ ଏଇ ଆଇଡ଼ିରେ ମୋତେ ନିଶ୍ଚିନ୍ତ ଟ୍ୟାଗ୍ କରିବେ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ।